ଅଦାନୀ ଗ୍ରୁପ୍ର ନୂଆ ରଣନୀତି। ଅଦାନୀ ଗ୍ରୁପ୍ର ପାଞ୍ଚଟି କମ୍ପାନୀରେ ପ୍ରମୋଟରମାନେ ଜୁନ୍ କ୍ୱାର୍ଟରରେ ସେମାନଙ୍କ ହୋଲ୍ଡିଂ ବୃଦ୍ଧି କରିଛନ୍ତି। ଏଥିପାଇଁ ସେମାନେ 23,000 କୋଟିରୁ ଅଧିକ ନିବେଶ କରିଛନ୍ତି। ସମ୍ପୃକ୍ତ ପାଞ୍ଚ କମ୍ପାନୀ ହେଉଛି ଅଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍, ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ଅମ୍ବୁଜା ସିମେଣ୍ଟ ଲିମିଟେଡ୍, ଅଦାନୀ ପାୱାର ଲିମିଟେଡ୍ ଏବଂ ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ସେୟାର ହୋଲ୍ଡିଂ ତଥ୍ୟ ଅନୁସାରେ ଜୁନ୍ କ୍ୱାର୍ଟରରେ ଏସବୁ କମ୍ପାନୀରେ 23,000 କୋଟି ନିବେଶ କରିଛନ୍ତି ଅଦାନୀ ଗ୍ରୁପ୍ର ପ୍ରମୋଟର। ଅମ୍ବୁଜା ସିମେଣ୍ଟରେ ପ୍ରମୋଟର ହୋଲ୍ଡିଂ 3.59% ବଢ଼ିବା ସହ ଏହା 66.74% ବୃଦ୍ଧି ପାଇ 70.33% ପହଞ୍ଚିଛି। ଗତ ଏପ୍ରିଲ ମାସରେ କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ଅଦାନୀ ଗ୍ରୁପ୍ର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ପରିବାର ଅମ୍ବୁଜା ସିମେଣ୍ଟର ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ପାଇଁ 8,339 କୋଟି ଟଙ୍କା ନିବେଶ କରିଥିଲେ। ସେହିପରି ଏହା ପୂର୍ବରୁ 18 ଅକ୍ଟୋବର 2022 ଅଦାନୀ ପରିବାର ପକ୍ଷରୁ 5,000 କୋଟି ଏବଂ ଏହାପରେ 2024 ମାର୍ଚ୍ଚରେ 6,661 କୋଟି ଟଙ୍କା ନିବେଶ କରାଯାଇଥିଲା। ଏମିତି କରି ଦେଶର ଦ୍ୱିତୀୟ ବୃହତ୍ ସିମେଣ୍ଟ କମ୍ପାନୀ ଅମ୍ବୁଜା ସିମେଣ୍ଟରେ ଅଦାନୀ ପରିବାର ପକ୍ଷରୁ ମୋଟ 20,000 କୋଟି ଟଙ୍କା ନିବେଶ ହୋଇଛି। ସେହିପରି ଅଦାନୀ ଏଣ୍ଟରପ୍ରାଇଜେସ୍ରେ ପ୍ରମୋଟର ହୋଲ୍ଡିଂ 2.11% ବଢ଼ିଛି। ଜୁନ୍ କ୍ୱାର୍ଟର ସୁଦ୍ଧା ଅଦାନୀ ଏଣ୍ଟରପ୍ରାଇଜେସ୍ରେ ମୋଟ ପ୍ରମୋଟର ହୋଲ୍ଡିଂ 74.72% ରହିଛି। ହାରାହାରି ଷ୍ଟକ୍ ପ୍ରାଇସ୍ 3,175 ଟଙ୍କା ହିସାବରେ ଅତିରିକ୍ତ ସେୟାର ବିକ୍ରି କଲେ ପ୍ରମୋଟରଙ୍କୁ ପାଖାପାଖି 7,600 କୋଟି ଟଙ୍କା ମିଳିବ। ସେହିପରି ଅଦାନୀ ଗ୍ରୀନ୍ ଏନର୍ଜିରେ ପ୍ରମୋଟର ହୋଲ୍ଡିଂରେ 1.15% ବୃଦ୍ଧି ପାଇବା ସହିତ ଏହା 57.52% ରହିଛି। ସେହିପରି ଅଦାନୀ ପାୱାରରେ ପ୍ରମୋଟର ହୋଲ୍ଡିଂ 0.96% ବୃଦ୍ଧି ପାଇ ଏହା 72.71% ରହିଛି। ସେମିତି ଅଦାନୀ ଏନର୍ଜି ସଲ୍ୟୁସନ୍ରେ ଜୁନ୍ କ୍ୱାର୍ଟର ସୁଦ୍ଧା ପ୍ରମୋଟର ହୋଲ୍ଡିଂରେ 1.72% ବଢ଼ିଛି। ବର୍ତ୍ତମାନ ଏହା 74.94% ରହିଛି। ତେବେ ଏସିସି ସିମେଣ୍ଟ, ଏସିଜେଡ୍ ଲିମିଟେଡ୍, ଅଦାନୀ ଟୋଟାଲ ଗ୍ୟାସ୍ ଏବଂ ଅଦାନୀ ୱିଲମାରରେ ପ୍ରମୋଟର ଷ୍ଟେକ୍ ଅପରିବର୍ତ୍ତିତ ରହିଛି। ବିଶେଷଜ୍ଞଙ୍କ ମତରେ ଯେଉଁସବୁ କମ୍ପାନୀରେ ପ୍ରମୋଟର ଷ୍ଟେକ୍ ବୃଦ୍ଧି ହୋଇଛି ତାହା ଇଙ୍ଗିତ କରୁଛି ଯେ ସମ୍ପୃକ୍ତ କମ୍ପାନୀଗୁଡ଼ିକର ଦୀର୍ଘମିଆଦୀ ଅଭିବୃଦ୍ଧିର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।